ନଦୀରେ ନଦୀ ତୋ କୁଳୁ କୁଳୁ ସ୍ୱର, ମନରେ ଦେଖାଏ ଅନେକ ସପନ। ଯେବେ ତୁ ଭରସା ଦିନେ ସାଜୁ ଭୟଙ୍କର, ମନକୁ କରେ ଆନ୍ଦୋଳନ। ତୋ ଘୋ ଘୋ ଗର୍ଜନ ଶବଦେ ଲାଗେ ଭୟଭୀତ। ତୋ ବନ୍ୟା ଜଳ ଯେବେ ଗାଁକୁ ମୋର ମାଡ଼ି ଆସେ, କେତେ ମୁଁ ଖେଳିଛି କେତେ ମୁଁ ମଜା କରିଛି କଦଳୀ ଭେଳା। ଆଜି ବି ସେଦିନର ପୁରୁଣା ସ୍ମୃତି ସବୁ ମନେ ପଡ଼େ, ଭୁଲି ନାହିଁ କେବେ ସେଦିନ କଥା। ତୋ ତୁଠରେ ବସିଲେ ଲାଗେ କେତେ ଆନନ୍ଦ, ଶାନ୍ତି ଲାଗେ ସୁଲୁସୁଲିଆ ମିଠା ପବନ। ତତେ ଦେଖିଲେ ଆଖିରେ ମୋ ନାଚେ ଅନେକ ସପନ, ଦେଇଥାଏ ଜୀବନେ କିଛି ନୂଆ ଦିଗ୍ଦର୍ଶନ। କେବେ ତୋ ଆରମ୍ଭ କେହି ଜାଣି ନାହିଁ, ବିନା ସ୍ୱାର୍ଥ ନେଇ ଯାଉଛୁ ତୁ ବହି। କେତେ ଗାଁ କେତେ ନଗରକୁ ଦେଉଛୁ ତୁ ଜଳ ଯୋଗାଇ, ଯାଇଛି ତୋ ଜୀବନ ସାର୍ଥକ ହୋଇ। ତୁ ସର୍ବଦା ଚିର ନମସ୍ୟା ସ୍ରୋତସ୍ୱିନୀ, ତୁ ଚଞ୍ଚଳା ତୁ ଖରସ୍ରୋତା ଜଗତ କଲ୍ୟାଣକାରିଣୀ। ତତେ ଗୁହାରି ଏମିତି ଥିବୁ ସଦା, ଦୂରେଇ କେବେ ଯିବୁନି, କୁଳୁ କୁଳୁ ହୋଇ ବହୁଥା। ସୁଖ ଦୁଃଖର ସାଥୀ ହୋଇ ସଦା ଏମିତି ତୁ ରହିଥା।